바로 ଟିକାକୁ ରାଜା ବାଣବସରେ ରଙ୍ଗୀନ ଦିଶୁଥିଲା। ଦିଜାକେ ଭରତୀର ନାଚ ଦେଖି ମୋତେ ଗୋଟେ ଦିନ ନାଚ ଭଳି ଫିଲ୍ ସ୍ପନ୍ଦନ ବାବୁ ରାଣୀ ମ୍ୟାଡମ ଜାତ ସହିତ ମୋ ଜାତକ ମିଶିଥିଲା। ଇନଭାଇଟେସନ କାର୍ଡରେ ସ୍ପନ୍ଦନ ବର୍ଷ ନାରୀ ଲେଖା ହେଇଥିଲା। ପ୍ରଥମ ଦେଖା ରାଣୀ ମ୍ୟାଡମ ପସନ୍ଦ କରି ସାପାଦନ ସାଥୀ କରି ବୋଲି ସ୍ଥିର କରିଥିଲି। ହେଲେ ବେଦିରେ ହାତ ଧରି ପଡ଼ିବାକୁ ସେ ଆଉ ହାତ ଧରି ଜାଣିଥିବେ ଏଟା ମୁଁ ଚିନ୍ତା କରିପାରୁନି। ଆମେ ଏ କଥାକୁ ବିଶ୍ୱାସ କରିପାରୁନୁ। ଯାହାକୁ ଆମେ ଏତେ ଭରସା କରିଥିଲୁ, ଏତେ ବିଶ୍ୱାସ କରିଥିଲୁ, ତାରି ପାଇଁ ଶେଷରେ ଆମକୁ ମୂଳ ଯିବାକୁ ପଡ଼ିବ ଏ କଥାକୁ ଆମେ ଜାଣିନଥିଲୁ। ଅଭିଶାପ ଦିଅନ୍ତୁ। ଆପଣ ମୋତେ ପସନ୍ଦ କରି ଲାଇକ୍ କରିବାକୁ ମନସ୍ଥ କଲେ। ମୁଁ ବି ନାନୀମାନଙ୍କୁ ପସନ୍ଦ କରି ହଁ କରୁଛି। ହେଲେ କେହି ଜାଣିବାକୁ ଚାହିଁଥିଲେ ନାନୀମାନଙ୍କର ଇଚ୍ଛା କ'ଣ? ଆପଣ ଯୋଉ ମୋତେ ମ୍ୟାରେଜ କରିଥିଲେ ସେ ଡକ୍ଟର ସ୍ପନ୍ଦନ ଦାସ ସ୍ତ୍ରୀର ପରିଚୟ ନେଇ ବତିକା ଦାସ। ହେଲେ ତା ହୃଦୟ ମନ୍ଦିରରେ ସେ ପ୍ରେମିକା ସବୁଦିନ ପାଇଁ ପୂଜା ପାଇଥାନ୍ତା। ଯାହା ଏ ଦୁନିଆରେ ଆମେ